बौद्ध निर्वाचन मंडली रे बीजेपी रो बूथ विजयी अभियान बूथ विजय पाई गुरुमंत्र देले राज्य कार्यकर्ता आगामी साधारण निर्वाचन 2024 को नहीं बीजेपी बौद्ध निर्वाचन मंडली रे बूथ विजयी अभियान कार्यक्रम हरभंगा ब्लॉक मामंडा पंचायत नायकपड़ा हाट पदाठारे अनुषित होइछि। अनुचित कार्यक्रम में मुख्य अतिथि भाव बीजेपी राज्य साधारण संपादक शारदा शतपथी कंधमाला लोकसभा प्रार्थी सुकांत पाणिग्राही बौद्ध विधानसभा प्रार्थी सरोज कुमार प्रधान समेत लोकसभा प्रभारी निरंजन मिश्र लोकसभा विस्तारक अभिमन्यु साहू विधानसभा संयोजक जुगल किशोर सामल विधानसभा प्रभारी राकेश त्रिपाठी बौद्ध जिला बीजेपी सभापति विप्रचरण महांती और राज्य कार्यकारिणी सदस्य सुशांत कुमार प्रधान मंचासी नथिले। निर्वाचन मंडली बौद्ध रो ये जो आज आम समस्त कर्मकर्ता मान अन्य सुयुक्त शारदा प्रसाद शतपथी महोदय सांगे आम आज ये मंच उपस्थित अच्छा मंचासीन अतिथिगण बौद्ध निर्वाचन मंडली विधानसभा प्रार्थी सरोज कुमार प्रधान और लोकसभा प्रार्थी सुकांत पाणिग्राही को प्रति बूथ्रे बीजेपी दल बा पद्म फूल चिन्हरे अधिकरु अधिक भोट पाई बूथ विजयी होगा सहित दुई प्रार्थी को विजेता करने गुरुमंत्र देवा सहित संकल्पबद्ध होते ଏଠି ଆପଣମାନେ ଦେଖୁଥିବେ ଯେମିତି ମହିଷୀ ସିଂହ ଫଟା ଯୁଜିଲା ବେଳକୁ ଘଟା ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି ସଭାପତି ହିସାବରେ ଆମେ ଏକ ମନ ଏକ ଚିତ ଭାବରେ ଯଦି ଲଢ଼ିବା ନିଶ୍ଚିତ ହେବ କିନ୍ତୁ ମୁଁ ଜାଣିଛି ବିଗତ ଦିନରେ ମୁଁ ଯଦିଓ ପ୍ରଶାସନରେ ଥିଲି ଦୀର୍ଘ 30 ବର୍ଷ ମୋର ଅଭିଜ୍ଞତା ଅଛି 6 ଥର ଏହା ରଖିଲି ଏ ନିର୍ବାଚନ ହେଉଛି ଡିଫରେଣ୍ଟ ଆପଣ ଏହାର କାର୍ଯ୍ୟଶୈଳୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ ସକାଳେ କମ୍ପ୍ଲେନ୍ କଲେ 1.5 ଘଣ୍ଟା ଭିତରେ ସସ୍ପେନ୍ସନ୍ ହେଉଛି ସବୁ କାମ ହେଉଛି ତେଣୁ ସେଥିପାଇଁ ଆମେ ନିରପେକ୍ଷ ଇସି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଙ୍କର ଯେଉଁ ଏହି ବୁଥ୍ ବିଜୟୀ କାର୍ଯ୍ୟକ୍ରମରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା ବ୍ଲକର 22 କୋଟି ଓ ବୌଦ୍ଧ ବ୍ଲକର 11 ଗୋଟି ପଞ୍ଚାୟତର ସମୁଦାୟ 194 ଗୋଟି ବୁଥ୍ର ବୁଥ୍ ସଭାପତି ମଣ୍ଡଳ ସଭାପତି ପ୍ରଭାରୀଙ୍କ ସମେତ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆମର ସ୍ୱତନ୍ତ୍ର ଭାବରେ ପାର୍ଲାମେଣ୍ଟରେ ଯେଉଁ ଅଛନ୍ତି ଏମ୍ପି ପ୍ରାର୍ଥୀ ଅଛନ୍ତି କିନ୍ତୁ ବିଜେଡ଼ିର ଯେ ଆମର ପରିସର କିନ୍ତୁ ଅଚ୍ୟୁତ ବାବୁ ଯିଏକି ଆମର ଏମ୍ପି ଅଛନ୍ତି ବର୍ତ୍ତମାନ ସେ 5 ବର୍ଷ ହେଲା ଏଠାରେ ଦେଖାଯାଏ ନାହାନ୍ତି ଆମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସେ ଉପସ୍ଥିତ ରହି ନାହାନ୍ତି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂହଙ୍କ ରିପୋର୍ଟ କାରଣ ତାର ଆପଣ ଜାଣିଛନ୍ତି କେବଳ ଟଙ୍କା ପାଇଁ ସେମାନେ ପ୍ରାର୍ଥୀ ହୋଇଛନ୍ତି ଏଠି ସ୍ଥାନୀୟ ବିଧାୟକ ଆସିଗଲା ନିର୍ବାଚନ ଏବେ ନେତା ଆସିବେ ଆପଣଙ୍କ ପାଖକୁ ଆପଣଙ୍କ ପ୍ରିୟ ନେତାଙ୍କୁ ଏବେ ଜାଣିଛନ୍ତି ଆପଣ 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ ତା ଭିତରେ ସେ କାମ କରିବେ କାମ କରୁଛନ୍ତି କାମ କରିବେ ଏହା ହେବ ତାଙ୍କ ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏହି ସ୍ପେଶାଲ ରିପୋର୍ଟ ନେତାଙ୍କ ରିପୋର୍ଟ କାର୍ଡ ଏହି ଓଡ଼ିଶାରେ। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ
এই ওড়িশার নজর যদি আপনার অঞ্চলের বি সেমি কিছু সমস্যা এবং প্রতিভা লুকায়িত অবস্থায় রহি যাচ্ছে তবে আমাকে যোগাযোগ করুন আমার এই ওড়িশার টিম পৌঁছব আপনার পাখে।